କହ। ନମସ୍କାର। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁଣନ ସମ୍ବନ୍ଧୀୟ କେତୋଟି ସହଜ ଉପାୟ ଶିଖିବା। ପ୍ରଥମେ ଜାଣିବା ଆଧାର ଗୁଣନ ବିଷୟରେ। ଆଧାର କହିଲେ ଆମେ 10, 100, 1000 ଇତ୍ୟାଦି ସଂଖ୍ୟାକୁ ବୁଝିବା। ଆଧାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର କେତୋଟି ଗୁଣଫଳ ଶିଖିବା। ମନେକର 12 ଓ 13 କୁ ଗୁଣିବା। 12 ସଂଖ୍ୟାଟି 10ଠୁ 2 ଅଧିକା, ତେଣୁ ତା ପାଇଁ ଆମେ ମିଶାଣ 2 ଲେଖିବା। 13 ସଂଖ୍ୟାଟି 10 ଠାରୁ 3 ଅଧିକା, ତେଣୁ ଆମେ ମିଶାଣ 3 ଲେଖିବା। ଗୁଣଫଳ ପାଇଁ ଆମେ ଦୁଇଟି ଭାଗ କରିବା। ମଝିରେ ଗୋଟିଏ ଗାର ଦେବା। ଡାହାଣ ଭାଗ ଏବଂ ବାମ ଭାଗ। ଡାହାଣ ଭାଗରେ ଆମେ 2 ଓ 3ର ଗୁଣଫଳ 6 ଲେଖିବା। ତତ୍ପରେ 12ରେ 3 ମିଶାଇବା ବା 13ରେ 2 ମିଶାଇବା। ଦେଖ, ଦୁଇଟି ଯାକ ମିଶାଣ ଫଳ ସମାନ ହେଉଛି। 12ରେ 3 ମିଶାଇଲେ ଏଇଠି ଆମେ ବାମ ପଟରେ 15 ଲେଖିବା। ତାପରେ ଗୁଣଫଳଟି ହେଲା, ସଂଖ୍ୟାଟି ତଳେ ଲେଖିଦେବା, 1 5 6 156। ଯଦି ଡାହାଣ ଭାଗ ପାଇଁ ଗୁଣଫଳ ଦୁଇଟି ଅଙ୍କ ଆସେ, ତେବେ ଆମେ କିପରି ଗୁଣିବା, ଚାଲ ଶିଖିବା। ଆଉ ଗୋଟିଏ ଉଦାହରଣ ନେବା, 15 ଗୁଣନ 16। 15 ସଂଖ୍ୟାଟି 10ଠୁ 5 ଅଧିକା, ତେଣୁ 5 ମିଶାଣ 5 ଲେଖିବା। 16 ସଂଖ୍ୟାଟି 10ଠୁ 6 ଅଧିକା, ତେଣୁ ମିଶାଣ 6 ଲେଖିବା। ଗୁଣନ ଫଳକୁ ଦୁଇ ଭାଗ କରିବା। ପ୍ରଥମ ଭାଗରେ 5ରେ 6 ଗୁଣିବା। 5ରେ 6 ଗୁଣିଲେ ଗୁଣଫଳ ହେଲା 30। ତେଣୁ ଆମେ ଏଠାରେ ଡାହାଣ ପାଖରେ ଯେହେତୁ ଆଧାର 10 ନେଇଛେ, ଏକରେ ଗୋଟିଏ ଶୂନ ଥାଏ, ତେଣୁ ଡାହାଣ ପାଖରେ ଗୋଟିଏ ଅଙ୍କ ଲେଖିବା। 5ରେ 6 ଗୁଣିଲେ 30, ତେଣୁ ଶୂନ ଲେଖି 3କୁ ହାସିଲରେ ଲେଖିବା। 15ରେ 6 ମିଶାଇବା ବା 16ରେ 5 ମିଶାଇବା, ଦୁଇଟି ଯାକ ମିଶାଣ ଫଳ ସମାନ ହେଉଛି, ତେଣୁ ଗୋଟିଏ ଲେଖିବା। 15ରେ 6 ମିଶାଇଲେ ହେଲା 21। 21 ଗୁଣଫଳ ଲେଖିବାକୁ ହେଲେ 21ରେ 3 ମିଶାଇ ଦିଅ, ହେଲା 24। ତା ଡାହାଣରେ ଶୂନଟା ଲେଖିଦିଅ। ତେଣୁ ଗୁଣଫଳ ହେଲା 240। ତେଣୁ ଏହି ସହଜ ଉପାୟରେ ଆମେ ଅନେକ ଗୁଣନ ମଧ୍ୟ କରିପାରିବା। 10ରୁ ଅଧିକ ଓ ଅନ୍ୟଟି 10ରୁ କମ୍ ହୁଏ, କିପରି ଗୁଣଫଳ ଜାଣିବା ଏବଂ 10ରୁ ଦୁଇଟି ଯାକ ସଂଖ୍ୟା କମ୍ ହେଲେ କିପରି ଗୁଣଫଳ କରିବା, ପରବର୍ତ୍ତୀ ଭିଡ଼ିଓରେ ଜାଣିବାକୁ ପାଇବା। ଯଦି ଆପଣମାନଙ୍କୁ ଏହି ଗୁଣଫଳ ପ୍ରକ୍ରିୟାଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ। ଧନ୍ୟବାଦ।